ବର୍ତ୍ତମାନ କରୋନାକୁ ନେଇକି ବହୁତ ବଡ଼ ପ୍ରୋବ୍ଲେମ୍ ସମସ୍ତଙ୍କ ପାଖରେ ଚାଲିଥିଲା ବେଳେ, ମାନେ ଦେଶରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି ସାରା ଦେଶରେ, ସେତିକି ସମୟରେ ବର୍ତ୍ତମାନ ଗୋଟେ ଦୁଃଖଦ ଖବର ଆସିକି ପହଞ୍ଚିଛି, ଯେଉଁଟା ପୁରୀରେ, ମାନେ ଯେଉଁଟା ମାନେ ଗୋଟେ ପୁରୀ କେନାଲ ରୋଡ଼୍ ପାଖରେ ଜଣେ 60 ବର୍ଷ ମହିଳା ମାନେ କେନାଲକୁ ଡେଇଁକି ଆତ୍ମହତ୍ୟା କରିବାର ଉଦ୍ୟମ କରିଛନ୍ତି। ତାଙ୍କର ଘରୋଇ କଳହ କିଛି ଥିଲା ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ଆଜି ଆତ୍ମହତ୍ୟା ଯେତେବେଳେ ସେ ଡେଇଁ ପଡ଼ିଛନ୍ତି ତ ପାଣିରେ ପଡ଼ି ତାଙ୍କର ଅଲରେଡ଼ି ଆତ୍ମହତ୍ୟା, ମାନେ ସେ ଅଲରେଡ଼ି ମରିଯାଇଛନ୍ତି। କିନ୍ତୁ ମରିସାରିଲା ପରେ ଯେତେବେଳେ ଶବ ଉଦ୍ଧାର ପାଇଁ ପୁଲିସ ଆଉ ଯେଉଁ ଅଗ୍ନିଶମ ବିଭାଗ ରହିଛନ୍ତି ସେମାନେ ଆସିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ଉଦ୍ଧାର ସମୟରେ ଯେଉଁ ରହିଛନ୍ତି ମହିଳାଙ୍କ ଝିଅ, ସିଏ ଜଣେ ନାବାଳିକା ଅଛନ୍ତି, ତାଙ୍କର 17 ବର୍ଷ, ତ 17 ବର୍ଷୀୟ ନାବାଳିକା ଯିଏ ଅଛନ୍ତି ତ ସେ ନାବାଳିକା ଜଣକ ତାଙ୍କ ମାଆଙ୍କ ଶବକୁ ଦେଖିକି ମାନେ ସିଏ ପାଣିକୁ ଡେଇଁ ପଡ଼ିଥିଲେ, ଅକାଳ ପାଣିକୁ ଡେଇଁ ପଡ଼ିଥିଲେ, ଯେଉଁଟା ପୁଲିସ ଆଉ ଯେଉଁ କର୍ମଚାରୀ ଥିଲେ ଅଗ୍ନିଶମ କର୍ମଚାରୀ ତାଙ୍କୁ ମାନେ ବହୁତ ମାନେ କଷ୍ଟ ହୋଇଥିଲା ତାଙ୍କୁ ପାଣି ଏତେ ପାଣିରୁ ତାଙ୍କୁ ଆଣିବା ପାଇଁ। ବହୁତ ଶେଷରେ ବହୁତ ବୁଝାସୁଝା କରାଯାଇଥିଲା, ତାଙ୍କ ଗାଁ ଲୋକ ବୁଝାସୁଝା ହୋଇଥିଲା, ତା ସହିତ ପୁଲିସ ଆଉ ଅଗ୍ନିଶମ ବିଭାଗ ବୁଝିଲା ପରେ ତାଙ୍କୁ ଗାମୁଛା ମାଧ୍ୟମରେ ତାଙ୍କୁ ଉପରକୁ ଅଣାଯାଇଥିଲା। ସେ ମେ ବି ତାଙ୍କର ମାଆଙ୍କ ଶବକୁ ଦେଖିକି ବହୁତ ଇମୋସନ ହୋଇଯାଇଥିଲେ ଆଉ ସେ ସମ୍ଭାଳି ପାରିନଥିଲେ। ସେ କହୁଥିଲେ ନାଇଁ ମୋ ମାଆକୁ ମୁଁ ନେଇକି ଯିବି, ମୋ ମାଆ ବଞ୍ଚିଛି, ଏମିତି ବହୁତ କିଛି କାନ୍ଧ ବହୁତ କିଛି ମାନେ କଷ୍ଟ ତାଙ୍କୁ ହେଉଥିଲା, ଯେଉଁଥିପାଇଁ ଆପଣମାନେ ଜାଣିଥିବେ ବର୍ତ୍ତମାନ କରୋନା ଯେଉଁ ଦୁଃଖ ଦେଇଛି ସମସ୍ତଙ୍କୁ, ଏ ଦୁଃଖ ଭିତରେ ସେ ତାଙ୍କ ମାଆଙ୍କୁ ହରେଇକି ବହୁତ କଷ୍ଟ ପାଇଛନ୍ତି। ତ ଏଭଳିଆ ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ, କାହା ଜୀବନରେ ଏମିତି ନ ଆସୁ। ତ ବର୍ତ୍ତମାନ ସାରା ଦେଶ ଯେଉଁ ଦୁଃଖ ସହୁଛି ତା ଭିତରେ ସେ ନାବାଳିକା ଜଣକ ତାଙ୍କ ମାଆଙ୍କୁ ହରେଇକି ବହୁତ କଷ୍ଟ ପାଇଛନ୍ତି। ଭଗବାନ କରନ୍ତୁ ତାଙ୍କର ସେମିତି କିଛି ବି ନ ହେଉ, ସିଏ ମାନେ ବୁଝିଯାଆନ୍ତୁ ଆଉ ତାଙ୍କ ମାଆଙ୍କୁ ମାନେ ଭୁଲିବାକୁ ସେ ଚେଷ୍ଟା କରନ୍ତୁ, କାରଣ ଏ ଦୁନିଆରେ ଆଉ ତାଙ୍କ ମାଆ ନାହାନ୍ତି। ତାଙ୍କୁ ସେ ଯେଉଁ ସତ୍ୟ ରହିଛି ସେ ସତ୍ୟଟାକୁ ମାନିବାକୁ ତାଙ୍କୁ ପଡ଼ିବ। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ତା ସହିତ ଆମ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।